ନମସ୍କାର, ପୁଣି ଥରେ ଆପଣଙ୍କୁ ଏହି ଓଡ଼ିଆ ଡ୍ରଇଂ କ୍ଲାସ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଗୋଟିଏ ସୁନ୍ଦର ପେଣ୍ଟିଂ ଶିଖିବା। ଦେଖନ୍ତୁ, ଶିଖନ୍ତୁ, ଅଭ୍ୟାସ କରନ୍ତୁ। ଏଭଳି ଏଭଳି ସୁନ୍ଦର ପେଣ୍ଟିଂ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏ ଭିଡ଼ିଓକୁ ସେୟାର କରନ୍ତୁ। ଏଭଳି ସୁନ୍ଦର ସୁନ୍ଦର ପେଣ୍ଟିଂ ଭିଡ଼ିଓ ଦେଖିପାରିବେ, ଶିଖିପାରିବେ। ସରଳ ସୁନ୍ଦର ହିସାବରେ ଏହି ଚ୍ୟାନେଲରେ ବିଭିନ୍ନ ପ୍ରକାର ପେଣ୍ଟିଂ ଭିଡ଼ିଓ ଶିଖା ହେଉଛି। ଆପଣମାନେ ନିଶ୍ଚୟ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣଙ୍କ ପାଖକୁ ପ୍ରଥମେ ଭିଡ଼ିଓ ପହଞ୍ଚି ପାରିବ। ଏଭଳି ଏଭଳି ସୁନ୍ଦର ସୁନ୍ଦର ପେଣ୍ଟିଂ ଭିଡ଼ିଓ ଦେଖିପାରିବେ, ଶିଖିପାରିବେ, ବିଭିନ୍ନ ପ୍ରକାର ପେଣ୍ଟିଂ ଭିଡ଼ିଓ ଜାଣିପାରିବେ, ଦେଖିପାରିବେ, ଶିଖିପାରିବେ। ଅଭ୍ୟାସ କରନ୍ତୁ, ନିଶ୍ଚୟ ଶିଖନ୍ତୁ ଏଭଳି ପେଣ୍ଟିଂ। ଧନ୍ୟବାଦ। ଗଡ୍ ବ୍ଲେସ୍ ୟୁ।